ଅନୁଶାସନ ବ୍ୟକ୍ତିକୁ ଶିକ୍ଷିତ କରିଥାଏ। ବାସ୍ତବରେ ଯେଉଁ ବ୍ୟକ୍ତି ଶିକ୍ଷିତ, ସେ ଅନୁଶାସନର ପାଳନ ସର୍ବଦା କରିଥାଏ। ଜୀବନରେ ଶିକ୍ଷାର ଅର୍ଥ କେବଳ ଗୋଟେ ଭଲ ଚାକିରି କରିବା ହୋଇନଥାଏ। ଶିକ୍ଷା ହେଉଛି ଗୋଟିଏ ମାଧ୍ୟମ, ଯାହା ଆମ ଜୀବନକୁ ଉତ୍ତମ, ସାର୍ଥକ ଏବଂ ଚରିତ୍ରବାନ ବନେଇବାର ଗୋଟେ ମାଧ୍ୟମ ହୋଇଥାଏ। ଆମେ ଆମ ଜୀବନରେ ଯେତେ ହାୟର ଷ୍ଟଡ଼ି, ୟାନି ଉଚ୍ଚ ଶିକ୍ଷା ଗ୍ରହଣ କରିବା, ଆମେ ନିଜକୁ ଗୋଟିଏ ସ୍ତରରୁ ଅନ୍ୟ ଏକ ସ୍ତରରେ ପହଞ୍ଚାଇବାରେ ସଫଳ ହୋଇପାରିବା। ଯେତେବେଳେ ବି ଆମେ କିଛି ଷ୍ଟଡ଼ି କରୁ, ୟାନି ଅଧ୍ୟୟନ କରୁ, ସେହି ଷ୍ଟଡ଼ିର ଯେଉଁ ଗୁଣବତ୍ତା ରହିଛି, ତାକୁ ଆମେ ସଠିକ୍ ଭାବେ କେବେ ବୁଝିବା ପାଇଁ ଚେଷ୍ଟା କରେ ନାହିଁ। ଜୀବନରେ ଶିକ୍ଷା ସେହି ସାଧାରଣ ବୃକ୍ଷର ସ୍ୱରୂପ। ଆମେ ଆମ ଜୀବନରେ ଯେତେ ଅଧିକ ଶିଖିବା, ଅଧିକ ନୂଆ କିଛି ପଢ଼ିବା, ସେତେ ଅନ୍ୟ ପାଇଁ ଏବଂ ନିଜ ପାଇଁ ଗୋଟେ ଭଲ ସାହାଯ୍ୟକାରୀ ରୂପେ ଆମେ ପାଇପାରିବା। ଯେମିତି ଗୋଟିଏ ସରଳ ଆକାରର ଶାଖାହୀନ ବୃକ୍ଷ ଏବଂ ଅନ୍ୟ ଏକ ଶାଖାକାରୀ ବୃକ୍ଷ। ଗୋଟିଏ ଶାଖାକାରୀ ବୃକ୍ଷ ଅଧିକ ମାତ୍ରାରେ ଚାରି ଦିଗରେ ବିଛେଇ ହୋଇଥାଏ। ସୂର୍ଯ୍ୟର ଯେତେ ବି ପ୍ରଚଣ୍ଡ ତାପ ହେଉନା କାହିଁକି, ନିଜର ଅର୍ଦ୍ଧ ଭାଗକୁ ସେହି ବୃକ୍ଷ ଛାଇ ଦେବାରେ ସାମର୍ଥ୍ୟ ହୋଇଥାଏ। ନିଜର ଅର୍ଦ୍ଧ ଭାଗକୁ ଛାଇ ଦେବା ସହିତ ଅନ୍ୟ ଲୋକମାନଙ୍କୁ ମଧ୍ୟ ବି ନିଜ ଗଛ ତଳେ ଆଶ୍ରୟ ଦେଇଥାଏ, ଯାହାକି ଗୋଟିଏ ଶାଖାହୀନ ବୃକ୍ଷ ସୂର୍ଯ୍ୟର ପ୍ରଚଣ୍ଡ ତାପରୁ ନା ନିଜକୁ, ନା ଆଖପାଖରେ ଯେତେ ବି ଲୋକ ଅଛନ୍ତି ସେମାନଙ୍କୁ ନିଜ ଗଛ ତଳେ ଆଶ୍ରୟ ଦେବାରେ ସେ କେବେ ବି ସାମର୍ଥ୍ୟ ହୋଇପାରିନଥାଏ। ଶିକ୍ଷା ମଧ୍ୟ ସେହି ଶାଖାକାରୀ ବୃକ୍ଷ ଅଟେ, ଯାହା ଆମ ଜୀବନରେ ଆମେ ଯେତେ ଅଧିକ ପଢ଼ିବା, ଅଧିକ ଶିଖିବା, ଗଛର ଅନେକ ଶାଖା ଭଳି ଆମ ମଧ୍ୟରେ ବି ଜ୍ଞାନର ଅନେକ ଶାଖା ବଢ଼ିଯାଇଥାଏ, ଯାହା ଯେକୌଣସି କଠିନ ପରିସ୍ଥିତିରେ ବି ଆମ ମନକୁ ଶାନ୍ତ, ଧୈର୍ଯ୍ୟ ଏବଂ ସାହସରେ ଭରି ଦେଇଥାଏ ଏବଂ କଠିନ ପରିସ୍ଥିତିରେ ବି ଆମ ପାଇଁ ସହଜ ମାର୍ଗ ବାହାର କରିଦେଇଥାଏ। ତାହା ହେଉଛି ଶିକ୍ଷା। ଶିକ୍ଷାକୁ ଯଦି ଉଚିତ ଢଙ୍ଗରେ ଶିଖିବ, ଶିକ୍ଷାକୁ ଯଦି ନିଜର ପ୍ରଥମ ପ୍ରାଥମିକତା ଦେବ, ତେବେ ସେ ତୁମକୁ ସଫଳତାର ସିଢ଼ି ଚଢ଼ିବାରେ ସାହାଯ୍ୟ କରିପାରିବ। ଜୀବନରେ ଉଚିତ ଶିକ୍ଷା ଗ୍ରହଣ କରିବା ହିଁ ଜୀବନର ପ୍ରକୃତ ସଫଳତା କୁହାଯାଏ। ପ୍ରାୟତଃ ଅନେକ ଲୋକ ଉଚ୍ଚ ଶିକ୍ଷିତ ହୋଇଗଲେଣି, କିନ୍ତୁ କିଛି ଲୋକ ନିଜର ଅନୁଶାସନ ଭୁଲି ଗଲେଣି। ଅନୁଶାସନ ବ୍ୟକ୍ତିକୁ ଶିକ୍ଷିତ କରିଥାଏ। ବାସ୍ତବରେ ଯେଉଁ ବ୍ୟକ୍ତି ଶିକ୍ଷିତ, ସେ ଅନୁଶାସନର ପାଳନ ସର୍ବଦା କରିଥାଏ।